प्यूरी पिपली रे महिला को माड़ जड़े धरी आउ जड़े मन इच्छा माड़ मारुछंती वायरल होता यह भिडटी डेलांग थाना अंतर्गत हरिराजपुर गाँव रोता कहुची जमीवाड़ी और पूर्व शत्रुता को नहीं यह माड़ अभोग तेरे महिला पड़सा पर सदस्य माड़ मारुछंती तेरे एपरिक माड़ बेले मारणास्त्र लुहा रड और पाइप व्यवहार होता महिला जनक थाना अभियोग कर सोमवार दुई पर मध्य होता गंडगोल उग्र रूप नहीं महिला को माड़ मरा जाता बेले झील भिड रेकर्डिंग कराऊे बर्तमान महिला जनक हस्पिटा चिकित्सित होता सूचना रही तेरे पूरी पिपली रे महिला माड़ जड़े धरी आउ जड़े मन इच्छा मारुछंती एभली एक वीडियो वायरल होती अर्थात वायरल होता यह भिडटी डेलांग थाना अंतर्गत हरिराजपुर गाँव रोता कहुची जमीवाड़ी और पूर्व शत्रुता को नहीं एभली माड़ अभियोग होता सूचना रही महिला पड़सा घर पर सदस्य माड़ मारुछंती जहाँ सूचना रही तेरे संपर्कित तो अधिक सूचना पे आम सहित पूरी पिपली टू फोन लाइन जोड़ी प्रतिनिधि दुर्गा माधव। दुर्गा माधव जो भिडटे भाइराल होती अर्थात जड़े धरी आउ जड़े मारुछंती महिला जनक तेरे से अर्थात से विषय संपूर्ण तथ्य तो कहे कि पूर्व महिला अवस्था किभ रही से विषय जानवे दुर्गा माधव आप शुणीपुर जानापी चाहिए जो भिडटे भाइराल होती अर्थात जड़े महिला दुईज मारुछंती जड़े धरुछंती आउ जड़े मारी से विषय समस्त तथ्य आप कहे कि पूर्व जानापी चाहिए महिला अवस्था किभ रही देखु विस्मी बर्तमान महिला जो आम हरिराजपुर घटना कथा कह महिला बर्तमान मेडिकल चिकित्सित होती ये जो घटना घटी आज नुहे पूर्व डेलांग थाना पांच पांच थर मान अभोग अभियुक्त माने माने गिरफ हो कि माने कोर्ट चला जेल को जाए मैंने आज समस्या नुहे ये पूर्व शत्रुता जमीवाड़ी को नहीं जो समस्या लगी रही दीर्घ दिन लगी रही समस्या को नहीं सदावे मानते पाटितुंड एमती हुए कि गत का सकाल क्या कह कि मानने जो बर्ज्य वस्तु जो आम अच्छी अलिया अलिया पकेवा को लेकिन घटना टी आरंभ हो मानने बचसा आरंभ हो बचसा बर्तमान उग्र रूप नहीं पाटी डेई जो मैंने जी अच्छा मानने अभियोगकारिणी जी अच्छा महिला जी कविता प्रधान अच्छा स्वामी जी अच्छा घर भितर को पाचेरी भितर को पड़सा घर लोक मैंने डेंगी आसी तांको एक लुहा रड आउ एवं प्लास्टिक पाइप तांको माने आक्रमण करा कि आम दृश्य जो विजुअल बयान कर किंतु वर्तमान तांको स्वास्थ्य अवस्था माने जो तांको देह मुंड सब दाग हो किसी जगह भांगी जाइथिबा बोली सूचना मिलुची आम जेतु स्पष्ट भाव कही पारुनी किंतु तांको हाथ ना को गोड़ को जगह गोटे फ्रैक्चर होती कहते बर्तमान मेडिकल चिकित्सित होती। दुर्गा माधव से वीडियो देखिले निहाती केउटा केउटी आ प्रश्न उठुची अति नृशंस भाव में दुई जन पुरुष जन महिला माड़ मारुछंती एभली स्थित एक दुर्भाग्यजनक घटना निहाती भाव अन्य पक्षे जहाँ सूचना रही कि महिला जनक थाना अभियोग करछंती जदि अभियोग करछंती पुलिस पक्ष प्राथमिक तदंतर कौन जना पड़ुछे स्वतंत्र फांडी गोटी अच्छी जेहेतु महिला जो आसी अभियोग पर अभियोग आसते से महिराजपुर फांडी अधिकारी जी अच्छा सी कौन फिल्ड को कौन तदंत जाते जेहतु फांडी उपस्थित नी तेणुक से डेलांग डेलांग थाना अभियोग करते डेलांग थाना अधिकारी जी अच्छा रश्मिरंजन पट्टनायक से इतला ग्रहण कर यथाशीघ्र जो भिजुआल को आधार कर सी जो मैंने आसामी अच्छा गिरफ्त करे जहाँ मतामत रखिं किंतु आ गोटे कथा कह जो महिला जो भाई भाव आक्रमण हो मानने संपूर्ण भाव मानविकता को भूली जाइंट गोटे महिला को जड़े धरी आ जड़े मानने जो भाई भाव घोषाड़ी घोषाड़ी माड़ मारुचार साधारण बुद्धिजीवी महल तीव्र निंदा करने सहित घृणा कर यथाशीघ्र दृढ़ कार्युषानी लोक मैंने दावी कर जो महिला को ऊपर आक्रमण होती दुर्गा माधव जानापी चाहिए से महिला जनक जदि जहाँ सूचना दौले कि जमीवाड़ी और पूर्व शत्रुता को केन्द्र करसा घर लोक यह आक्रमण करीडियो रही पुलिस पाखर पुलिस तदंत कर महिला जनक क्या ना कि नहीं देखो जो पड़सा घर जो मैंने अच्छा पात्र फैमिली जी अच्छा मानने इतलाते से समस्त नाम जो मैंने अच्छा मानने मानने आक्रमणकारी जो मैंने अच्छा विजुअल जो दृश्य बयान कर समस्त ना तर कि पुरुष अच्छा किसी महिला अच्छा समस्त ना से मैंने इतलाते अभियोग आधार दर्शाई बिस्मी।
मत समस्त नजर रहा है अर्थात पूरी पिपिल महिला को माड़ हो जड़े धरी और आज जड़े मनइच्छा माड़ मार्चे यार भिडियो एक भाइराल हो महिला जनक से गुरुतर थी सूचना रही बहुत बहुत धन्यवाद दुर्गा माधव आप समस्त सूचना आसवा प्रवृत्ति खबर को रास्ता रे चली चले जाऊबा समय दुई युवक को पछपटू धक्का दला बाइक नवरंगपुर जिला डाबुगा थाना अधीन जटाबल गाँ निकटस्थ पेट्रोल पंप सम्मुखे घटे दुर्घटना एथिरे जटाबल गाँवर दुई पथचारी समेत बाइक रे थिबा अन्य तीन जन युवक गुरुतर आहत होते स्थानीय ग्रामवासी पांच जन गुरुतर को उद्धार कर पापड़ाहांडी गोष्ठी स्वास्थ्य केन्द्र में भर्ती करते पांच जन गुरुतर को प्राथमिक चिकित्सा पर नवरंगपुर मुख्य चिकित्सालय को स्थानांतर कर मोबाइल दुकान रे निया लगे 30 लाख टंकार मोबाइल एवं इलेक्ट्रोनिक्स सामग्री भस्मीभूत हो दुईट दमकल लिभाइबा लगे निया तेरे गत राति प्राय देढ़टा बेले बक्सी छक निकट में महापत्र एंटरप्राइजेस नामक दुकान में लगिगला निया सर्ट सर्किट जो निया लगे सन्देह करा जो बक्सी छक मार्केट कम्प्लेक्स दुईट दुकान संपूर्ण जली जाता बेले सौभाग्यवशत अन्य दुकान को निया व्यापार पूर्व दमकल पहुंचे निया को आयत्त कर तेज संपर्कित अधिक सूचना पाई आम सहित झारसुगुड़ा फोन लाइन रे जोजना प्रतिनिधि सुरेंद्र बारिक सुरेंद्र इन अधिक अपडेट कौन रही तेज मोबाइल दुकान रे निया लगी 30 लाख टंकार मोबाइल एवं इलेक्ट्रोनिक्स सामग्री भस्मीभूत हो दुईट दमकल लिभाइला निया गत राति प्राय देढ़टा बेले बक्सी छक निकटे महापात्र एंटरप्राइजेस नामक दुकान में लगिगला निया सर्ट सर्किट जो निया लग जा सन्देह करा लगे जो बक्सी छक मार्केट कम्प्लेक्स दुईट दुकान संपूर्ण जली जाता बेले सौभाग्यवशत अन्य दुकान को निया व्यापार पूर्व दमकल पहुंचे निया को आयत्त कर सूचना रही है तेज मोबाइल दुकान रे निया लगी 30 लाख टंकार मोबाइल एवं इलेक्ट्रोनिक्स सामग्री भस्मीभूत हो दुईट दमकल लिभाइला निया बोली सूचना रही है अर्थात सर्ट सर्किट जो निया लगे सन्देह करा बक्सी छक मार्केट कम्प्लेक्स दुईट दुकान संपूर्ण जली जाता बेले सौभाग्यवशत अन्य दुकान को निया व्यापार पूर्व दमकल पहुंचे निया को आयत्त कर तेज आम सहित फोन लाइन रे जोड़ा प्रतिनिधि सुरेंद्र बारिक सुरेंद्र इन अधिक अपडेट कौन रही है देखो विस्मी गत काली विलंबित रात जो अघटन गोटे मोबाइल दुकान रे जहाँ वर्तमान प्राथमिक अनुसंधान जना पड़ी सर्ट सर्किट जो ही अग्निकाण्ड घटी पाखापाखी जो दुकान मालिक अच्छा रंजित पात्र कहवा कथा है 25 रु 30 लक्ष टकर सामग्री नष्ट होता से कहते पुलिस ए निकर एक मामला कर छानबीन कर कारण गत 7 दिन तले हेले से ही अंचल एक टेन्ट दुकान चली जाइला तो कहीं बारंबार से दुर्घटना घटुची तार पुलिस छानबीन करती भाव जेहेतु एत बड़ घटना घटी दुकान मालिक हेले ए निकरी दुख प्रकाश कर तो कौन पाई घटी तार बर्तमान पुलिस छानबीन जारी रखी विस्मित चाहिए निया लगी दुकान को निया लगी कि पूर्व दमकल बाहन पहुंची निया को आयत्त कर देखते विस्मित जेहेतु गत काली विलंबित रात ही घटना घटी तो पुलिस रो जो पेट्रोलिंग गाड़ी अच्छी से पेट्रोलिंग गाड़ी ही प्रथम देखी था तुरंत पेट्रोलिंग गाड़ी फायर सर्विस को फोन कर दुकान मालिक सहित जोगाजोग कर तो जो दुकान लगे दीटा दुकान अच्छे से दुकान निया लगी कि संगे संगे जेहेतु फायर सर्विस पहुंची तो निया को आयत्त कर सुवर्णपुर जिला बिनिका वनांचल हाथी उपद्रव किछे दिन हेबो ए अंचल रे 30 टिका हाथी पल पसी आसी धान फसल सह पनीपरिया नष्ट करछन्ते गत राति रे मध्य बिनिका अंचल बलांग रे हाथी पसी व्यापक धान फसल नष्ट करछन्ति एबे धान अमल हेबाकु थिबा बेले हाथी पल एभली धान चाष नष्ट करबाकु नै चिंता रे पड़छन्ति चासी ए हाथी पल उलुंडा जंगल रु आसथिबा बेले स्थानीय लोके कोथिबा बेले वन विभाग हाथी घोडा बारे विफल होछि तेबे हाथी कु नै लोके आतंकित रे रहिछन्ति राति सारा उजागर रही हाथी पलंकु जगी बसुछंती अंचलवासी।
ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଲା ଧାନକଡ଼ା। ଜିଲ୍ଲାର ସମନ୍ୱିତ ବଜାର କମିଟି କାର୍ଯ୍ୟାଳୟରେ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଛି। ଜିଲ୍ଲାର ମୋଟ 65 ଗୋଟି ମଣ୍ଡିରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠାରୁ ସମସ୍ତ ପଞ୍ଜୀକୃତ ଚାଷୀ ନିଜ ଅମଳ ଧାନକୁ ବିକ୍ରି କରିପାରିବେ। ଜଣେ ପଞ୍ଜୀକୃତ ଚାଷୀ ଗୋଟିଏ ମଣ୍ଡିରେ 40 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବେ। ତେବେ ଦଲାଲ ମୁକ୍ତ ମଣ୍ଡି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ମଣ୍ଡିରେ ସିସିଟିଭି ଲଗାଇବା ସହ ଭିଡ଼ିଓ ରେକର୍ଡିଂର ବ୍ୟବସ୍ଥା କରାଯାଇଛି। ସରକାରୀ ନିୟମ ଅନୁଯାୟୀ ଚାଷୀ ଚାହିଁଲେ ବାହାରେ ମଧ୍ୟ ନିଜ ଧାନ ବିକ୍ରି କରିପାରିବେ, କିନ୍ତୁ ତାହାକୁ ସେ ନିଜେ ହିଁ ନେଇ ବିକ୍ରି କରିବାକୁ ପଡ଼ିବ। ଏହା ସହ ଧାନ ବିକ୍ରିର କଳା ବଜାରୀକୁ ରୋକିବା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରାଯାଉଛି ବୋଲି ମାଲକାନଗିରି ଜିଲ୍ଲାପାଳ ମତ ଦେଇଛନ୍ତି। ପରବର୍ତ୍ତୀ ଖବରକୁ, ହାଇଦ୍ରାବାଦ ମ୍ୟୁନିସିପାଲ ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଛି। ତେବେ ସକାଳ 7ରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ 150 କାଉନସିଲର ପଦ ପାଇଁ ମଇଦାନରେ 1122 ପ୍ରାର୍ଥୀ। ସବୁଠୁ ବଡ଼ କଥା ହେଉଛି ମ୍ୟୁନିସିପାଲ ନିର୍ବାଚନ ପାଇଁ ବିଜେପିର ବଡ଼ ତୟାରୀ। ଅମିତ ଶାହା, ଜେପି ନଡ୍ଡା, ସ୍ମୃତି ଇରାନୀ ପରି ହେଭିୱେଟ୍ ପ୍ରଚାରଙ୍କୁ ଓହ୍ଲାଇଥିଲେ। ତେବେ 4 ଡିସେମ୍ବର ଘୋଷଣା ହେବ ନିର୍ବାଚନର ଫଳାଫଳ। ଆଜି ବିଶ୍ୱ ଏଡ୍ସ ଦିବସ। ପ୍ରତିବର୍ଷ ହଜାର ହଜାର ଲୋକ HIV ସଂକ୍ରମିତ ହେଉଛନ୍ତି। ଏଡ୍ସ ସମ୍ପର୍କରେ ଲୋକଙ୍କୁ ବିଭିନ୍ନ ପ୍ରକାର ବିଜ୍ଞାପନ, ହୋର୍ଡିଂ, ଗଣମାଧ୍ୟମ ଜରିଆରେ ସଚେତନ କରାଯାଉଛି। ସେହିପରି ପ୍ରତିବର୍ଷ ଏଡ୍ସ ଦିବସରେ ରାଲି ସଭା ଆୟୋଜନ କରି ସଚେତନ ସୃଷ୍ଟି କରାଯାଉଛି। ତଥାପି ଏଡ୍ସ ରୋଗୀ ସଂଖ୍ୟାରେ ବିଶ୍ୱରେ ଭାରତ ତୃତୀୟ ସ୍ଥାନରେ ରହିଛି। ଦେଶରେ 14ତମ ସ୍ଥାନରେ ରହିଛି ଓଡ଼ିଶା। 2017-19 ମଧ୍ୟରେ ରାଜ୍ୟରେ 18.7% ଏଡ୍ସ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବିଶେଷ କରି ଅଧିକ ଯୁବପିଢ଼ି ଏଡ୍ସର କବଳିତ ହେଉଛନ୍ତି। 2013 ଏଡ୍ସ ରୋଗୀଙ୍କ ମଧ୍ୟରେ ଯୁବପିଢ଼ି ସଂଖ୍ୟା ଭାରତ ଏବଂ ଓଡ଼ିଶାରେ ସମାନ ରହିଥିଲା। 2015-17 ମଧ୍ୟରେ ଓଡ଼ିଶାରେ HIV ସଂକ୍ରମିତଙ୍କ ସଂଖ୍ୟା କିଛି ମାତ୍ରାରେ କମିଥିଲା। ପରେ 2017-19 ମଧ୍ୟରେ ପୁଣି ରୋଗୀ ସଂଖ୍ୟାରେ ବୃଦ୍ଧି ଘଟିଥିଲା। ସେପଟେ ଆଜି ଅନ୍ତର୍ଜାତୀୟ ଏଡ୍ସ ଦିବସ। ଏଡ୍ସ ଏକ ମାରାତ୍ମକ ରୋଗ। ଏଡ୍ସରେ ଆକ୍ରାନ୍ତ ହୋଇ ପ୍ରତିବର୍ଷ ଲକ୍ଷାଧିକ ଲୋକଙ୍କ ପ୍ରାଣହାନି ଘଟୁଛି। ଏଣୁ ଏହି ରୋଗଠାରୁ ମୁକ୍ତି ପାଇବା ପାଇଁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କୃତି ମାଧ୍ୟମରେ ବିଶ୍ୱବାସୀଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ବାର୍ତ୍ତା। ପୁରୀ ସୁବର୍ଣ୍ଣ ବେଳାଭୂମିରେ ଘଡ଼ୁଥିବା ଏହି ବାଲୁକା କୃତିରେ ଏଡ୍ସ ଭଳି ମାରାତ୍ମକ ରୋଗକୁ ପ୍ରତିହତ କରିବା ପାଇଁ ବିଶ୍ୱସ୍ତରରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଏଥିସହ ଅବାଞ୍ଚିତ ଯୌନକ୍ରିୟା ଯୋଗୁଁ କିଭଳି ନିରୀହ ଲୋକମାନେ ଅଜ୍ଞାନତା ବଶତଃ ମୃତ୍ୟୁବରଣ କରୁଛନ୍ତି ତାହାର ନିଚ୍ଛକ ପ୍ରତିଛବି ପ୍ରଦର୍ଶିତ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠୁ ରାଜ୍ୟରେ ସମସ୍ତ ମେଡିକାଲ କଲେଜ କୋଭିଡ୍ ଗାଇଡ୍ଲାଇନ୍ ସହ ଖୋଲିବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଦେଇଛନ୍ତି ଅନୁମତି। ଖାସ୍ କରି ସମସ୍ତଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ପାଳନ କରିବା ପାଇଁ କୁହାଯାଇଛି। ଦୀର୍ଘ 8 ମାସରୁ ମେଡିକାଲ କଲେଜ ବନ୍ଦ ହେବା କାରଣରୁ UG MBBS ଛାତ୍ରଛାତ୍ରୀ ସେମାନଙ୍କର କ୍ଲିନିକାଲ ଟ୍ରେନିଂରୁ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ସେମାନେ PG ନେଟ୍ ଏକ୍ଜାମରେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ ବୋଲି କହି ସମଗ୍ର ଦେଶରେ ମେଡିକାଲ କଲେଜ ଖୋଲିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖିଥିଲା ଜାତୀୟ ମେଡିକାଲ କମିଶନ। ଅନ୍ୟପଟେ କମିଶନ କହିଛନ୍ତି ମେଡିକାଲ ପାଠପଢ଼ାରେ ବିଳମ୍ବ ହେଲେ ଶିକ୍ଷାବର୍ଷ ମଧ୍ୟ ବିଳମ୍ବ ହେବ, ଯାହାଫଳରେ ଶିକ୍ଷାବର୍ଷ 2021-22 ସମଗ୍ର ଦେଶରେ ପାଖାପାଖି 80,000 ଡାକ୍ତରଙ୍କ ଅଭାବ ଦେଖାଯିବ। ତେବେ ଆଜିଠୁ ମେଡିକାଲ କଲେଜ ଖୋଲାଗଲେ MBBS ଛାତ୍ରଛାତ୍ରୀ ସଠିକ୍ ଭାବେ କୋର୍ସ ସାରିପାରିବେ। ଶିକ୍ଷାବର୍ଷ 2020-21 ବିଳମ୍ବ ହୋଇଥିବା ବେଳେ ଫେବୃଆରୀ 1ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଯାଉ ବୋଲି କୁହାଯାଉ କହିଛନ୍ତି କମିଶନ। ଏହା ସହ 1 ଜୁଲାଇ 2021 PG ନେଟ୍ ପାଠ୍ୟକ୍ରମ ପାଇଁ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବାର ଆବଶ୍ୟକତା ରହିଛି ବୋଲି କମିଶନ କହିଛନ୍ତି। ଆଜିଠାରୁ ସ୍ୱାଭାବିକ ଭାବରେ ଭୁବନେଶ୍ୱର କଟକରେ ଗଡ଼ିବ ମୋ ବସ୍। 22 ରୁଟ୍ରେ 144 ମୋ ବସ୍ ଆଜିଠାରୁ ସେବା ଯୋଗାଇବ। କେବଳ 29 ନମ୍ବର ରୁଟ୍ ଛାଡ଼ି ଅନ୍ୟ ସମସ୍ତ ରୁଟ୍ରେ ଗଡ଼ିବ ବସ୍। କରୋନା ପାଇଁ ଅଳ୍ପ ସଂଖ୍ୟାରେ କମ୍ ରୁଟ୍ରେ ଗୁଡ଼ୁଥିଲା ମୋ ବସ୍ କରୋନା ପାଇଁ ଦୀର୍ଘ ମାସ ବନ୍ଦ ରହିବା ପରେ ଜୁନ୍ ମାସରେ 7ଟି ରୁଟ୍ରେ 66ଟି ବସ୍ ଗଡ଼ିଥିଲା। ଏହାପରେ ଜୁଲାଇରେ 8ଟି ରୁଟ୍ରେ, ସେପ୍ଟେମ୍ବର 27ରେ ପୁରୀ ଏବଂ କୋଣାର୍କକୁ ମୋ ବସ୍ ଗଡ଼ିଥିଲା।
ଏହାପରେ ନଭେମ୍ବର 17ରେ 109ଟି ମୋ ବସ୍ କରିଥିଲା। ପରୀ ପାଇଁ ଲଢ଼େଇକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବାକୁ ବିଜେପିର ପ୍ରତିଶ୍ରୁତି। ପରୀ ପ୍ରସଙ୍ଗରେ ବ୍ୟାକପୁଟରେ ଥିବା ରାଜ୍ୟ ସରକାର ବିଧାନସଭାକୁ 30 ଦିନ ପୂର୍ବରୁ ବନ୍ଦ କରିଦେବା ପରେ ଆଜି ନୟାଗଡ଼ରେ ଯଦୁପୁର ଗାଁକୁ ବାହାରିଥିଲା ବିଜେପିର ବିଧାୟକ ଦଳ। ସେଠାରେ ପହଞ୍ଚି ପରୀର ବାପା ମାଙ୍କ ସହ ଆଲୋଚନା କରିବା ପରେ ମନ୍ତ୍ରୀଙ୍କ ଆକ୍ରୋଶର ଶିକାର ହୋଇଥିବା ସ୍ଥାନୀୟ ସରପଞ୍ଚଙ୍କୁ ଭେଟିଛି ବିଜେପି ଟିମ୍। ସେପଟେ ପରୀକୁ ଅପହରଣ ଏବଂ ହତ୍ୟା ଘଟଣା ଉପରୁ ଦୀର୍ଘ ଦିନ ହେବ ପରଦା ହଟି ନଥିବା ବେଳେ ଏବେ ବି ଭୟରେ ଦିନ କାଟୁଛନ୍ତି ଯଦୁପୁର ଗାଁ ଲୋକେ। ପରୀ ପ୍ରସଙ୍ଗରେ ବିଜେପିର ରଣହୁଙ୍କାର, ପ୍ରତିବାଦ, ବିକ୍ଷୋଭ, ବିଧାନସଭାରେ ତୁମ୍ଭି ତୋଫାନ, ପୁଣି ବିଧାନସଭାରୁ ଯଦୁପୁର। ସରକାର ବିଧାନସଭାକୁ ବନ୍ଦ କରିଦେବା ପରେ ପରୀର ପରିବାରକୁ ଭେଟିବାକୁ ବାହାରିଥିଲେ ବିଜେପିର ସବୁ ବିଧାୟକ। ନୟାଗଡ଼ର ଯଦୁପୁର ଗାଁରେ ପହଞ୍ଚିବା ପରେ ପ୍ରଥମେ ପରୀର ବାପା ମାଙ୍କୁ ଭେଟିବା ସହ ତାଙ୍କ ଲଢ଼େଇକୁ ନିର୍ଣ୍ଣାୟକ ସ୍ତରରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଦଳ। ପରୀକୁ ଅପହରଣ କରାଯାଇଥିବା ସ୍ଥାନ ପରିଦର୍ଶନ କରି ଘଟଣାର ସରଜମିନ ତଦନ୍ତ କରିଛି ବିଜେପିର ଟିମ୍। ସେହିପରି ପରୀକୁ ନ୍ୟାୟ ଦେବାକୁ ଆଗକୁ ଆସିଥିବା ଲକ୍ଷ୍ମୀପ୍ରସାଦ ସରପଞ୍ଚଙ୍କୁ ଭେଟି ତାଙ୍କ ମନୋବଳ ବଢ଼ାଇଛନ୍ତି ବିଜେପିର ବିଧାୟକ। ଯେଉଁ ଇନକ୍ୱାରିକୁ ପ୍ରଭାବିତ କରିବେ ତେଣୁ ସେ ଇସ୍ତଫା ଦେବା ନିହାତି ଆବଶ୍ୟକ। ଆମେ ଓଡ଼ିଶା ଆମେ ଆମ ବିଲକୁଲ ଆଶା ନାହିଁ, ସେ ପାଇଁ ଆମେ CBI ଇନକ୍ୱାରି ମାଗୁଛୁ। SIT ଯେଉଁ ଗଠନ କରିଛନ୍ତି ସେଇଟା ବି ଓଡ଼ିଶା ସରକାରଙ୍କର ପୋଲିସମାନଙ୍କୁ ନେଇକରି ଗଠିତ ହେଇଛି, ଆମେ କେମିତି ବିଶ୍ୱାସ କରିବୁ? ଯଦି ଏମାନେ ନ୍ୟାୟ ଦେବାର ଥିଲା 4 ମାସ ପୂର୍ବରୁ ନ୍ୟାୟ ଦେଇପାରିଥାନ୍ତେ। ସେମାନେ ଯେଉଁଭଳି ଗାଁରେ ଶାନ୍ତିରେ ରହିବେ ତାର ବ୍ୟବସ୍ଥା କରାଯାଉ, ଏବଂ ଯେଉଁ ବାବୁଲି ନାୟକର ନାଁରେ ଆରୋପ କରାଯାଉଛି ତାକୁ ପୋଲିସ ଠିକ୍ ଢଙ୍ଗରେ ତଦନ୍ତ କରୁ, ତାକୁ ଗିରଫ କରୁ ଏକଦମ ସ୍ୱାଭାବିକ ଢଙ୍ଗରେ। ଆମକୁ ଏଇଥିପାଇଁ ଲାଗୁଛି ଯେ 5,529 ଝିଅ ପୁଅ ହଜି ଯାଇଛନ୍ତି, ସେମାନଙ୍କର ଆଜି ନିଖୋଜ ଖୋଜ ଖବର ସରକାର ଟେର ପାଇପାରୁନାହାନ୍ତି, ତାହେଲେ ଯାଉଛନ୍ତି କୁଆଡେ? ପରୀ ତ କୌଣସି ଲୋକର ସାଙ୍ଗରେ ଝଗଡ଼ା ନାହିଁ, କାହାର ଶତ୍ରୁତା ନାହିଁ, ତାର ବାହାର କରିକି ବିକ୍ରି କରି ମାନେ ଗ୍ରୁପରେ ଅଛନ୍ତି, ସେମାନେ ହିଁ ପରୀକି ମାରିଛନ୍ତି। ଏକଥା ପ୍ରତିଶ୍ରୁତି ମିଳିଲା ଯେ ତମେ କିଛି ଭୟ କରିବାର ନାହିଁ, ଆମେ ତମ ପଛରେ ଅଛୁ, ଓଡ଼ିଶାବାସୀ ବି ତମ ପଛରେ ଅଛନ୍ତି। ପରୀକି ନ୍ୟାୟ ଦିଆଯିବ, ଏହାର CBI ତଦନ୍ତ ହେବ, ଆଉ ପରୀ ନିଶ୍ଚୟ ନ୍ୟାୟ ମିଳିବ। ବାବୁଲି ନାୟକ ଭିତରେ ଅଛି, ବାବୁଲି ନାୟକ ଅରୁଣ ସବୁ ଚାପ କରି କେସ୍ଟାକୁ ଚାପିବା ପାଇଁ ଚାହୁଁଛନ୍ତି। ଆଜ୍ଞା, ଆମେ ସବୁ କଥା ସାର୍ମାନଙ୍କୁ କହିଲୁ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଆମ ଝିଅକୁ ଆମେ କୌଣସି କାହାକୁ ଡର ଭୟ କରିବା ଦରକାର ନାହିଁ, ସେ ଆମକୁ ଯେମିତି ହେଲେ ନ୍ୟାୟ ଦେବେ। ଏଇ ସଂଗ୍ରାମ ମୋର ଜାରି ରହିବ, ପରୀ ନ୍ୟାୟ ପାଇବ, ଆଉ ସେମାନେ ମଧ୍ୟ କହିଲେ ଯେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ମଧ୍ୟ ମୋ ସହିତ ରହିବେ, ତା ସହିତ ପରୀକୁ ନ୍ୟାୟ ପାଇଁ ମଧ୍ୟ CBI ତଦନ୍ତ କରାଯାଉ ପର୍ଯ୍ୟନ୍ତ ସେଇ ମଧ୍ୟ କଥା ଦେଇକି ଗଲେ। ଧନ୍ୟବାଦ ଦେବି ସମସ୍ତ ପ୍ରତିନିଧିକୁ, ଯାହା ହଉ ସେମାନେ ରାଜ୍ୟ ପ୍ରତିନିଧି ଦଳ ଆସିଲେ ମୋତେ ଦେଖା ଗଲେ, ସେଥିପାଇଁ ମୁଁ ଗର୍ବିତ। ସେପଟେ ଦୀର୍ଘ 4.5 ମାସ ହେବ ପରୀ ହତ୍ୟାକାଣ୍ଡ ରହସ୍ୟର ସତ ଜାଣିବାକୁ ଚାତକ ପରି ଚାହିଁ ବସିଛନ୍ତି ଯଦୁପୁରର ଗାଁ ଲୋକେ। ଦିନ 2 ପହରରେ ଗାଁ ଦାଣ୍ଡରେ ଖେଳୁଥିବା 5 ବର୍ଷର କୁନି ଝିଅକୁ କିଏ କାହିଁକି ଅପହରଣ କରି ହତ୍ୟା କଲା ସେ ନେଇ ଗାଁ ଲୋକଙ୍କ ମନରେ ଅସୁମାରୀ ପ୍ରଶ୍ନ। ଏପରିକି ଅନେକ ଲୋକ ଭୟରେ ସେମାନଙ୍କ ପିଲାଙ୍କୁ ଗାଁ ଦାଣ୍ଡକୁ ଛାଡ଼ୁନଥିବା କଥା ଆମ କ୍ୟାମେରା ସାମ୍ନାରେ କହିଛନ୍ତି। ତେଣୁ ଏହି ଘଟଣାରେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ଲାଗି ଦାବି କରିଛନ୍ତି ଯଦୁପୁର ଗ୍ରାମବାସୀ। ଆଜ୍ଞା, ଆମେ ସମ୍ପୂର୍ଣ୍ଣ ଉପସ୍ଥିତ ଅଛୁ, ଯାହା ଆମକୁ ନ୍ୟାୟ ମାଗିବାକୁ ଚାହିଁବେ, ଯେଉଁ ସାହାଯ୍ୟ ମାଗିବେ ଆମେ ସମ୍ପୂର୍ଣ୍ଣ ଦେବାକୁ ରାଜି ଅଛୁ, ହେଲା? ଆମେ କେମିତି ପ୍ରକୃତ ଦୋଷୀକି ଧରନ୍ତୁ ଏବଂ ପରୀକି ନ୍ୟାୟ ଦିଅନ୍ତୁ, ଏଇ ବିଚାର କରୁଛୁ। ପିଲାକୁ ଯିଏ ଯିଏ ପିଲାକୁ ମାରିଛି ସେଟା ବଳେ ସ୍ୱାମୀ ବାହାର କରିବେ ଯିଏ ଏଇଥର ଅଛି। ସମ୍ପର୍କଟା ଯିଏ ଅଛି ତା ବାପା ମା ସେ ଜାଣିଛନ୍ତି, ସେ କହିବେ ଆମର ତ ସେ ମୁଣ୍ଡେ ଘର, ଆମେ ପିଲାର ନ୍ୟାୟ ଖୋଜୁଛୁ, ନ୍ୟାୟ ପାଇବୁ ଆମେ କହୁଛୁ। ପରୀକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି? ପରୀ ଘଟଣାକୁ ନେଇ ଚାରିଆଡ଼ୁ ସମାଲୋଚନାର ଶିକାର ହୋଇଛନ୍ତି ରାଜ୍ୟ ସରକାର। ଏପରିକି ସରକାରଙ୍କ ପ୍ରତି ଜନ ଆକ୍ରୋଶ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଗତକାଲି ଶାସକ ଦଳ ବିଧାନସଭାରୁ ପଳାୟନପନ୍ଥୀ ହୋଇଥିଲା ବୋଲି ଚର୍ଚ୍ଚା ଜୋର ଧରିଛି। ଏବେ ଉଭୟ ବିରୋଧୀଙ୍କ ଟାର୍ଗେଟ୍ ଓ ଜନତାଙ୍କ ଆକ୍ରୋଶରୁ ବର୍ତ୍ତିବାକୁ
ସରକାର ପୁଣି କେଉଁ ନୂଆ ରଣନୀତି ଆପଣାଉଛନ୍ତି ତା ଉପରେ ନଜର। ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତି, ଇମ୍ରାନ ଖାନ ଓ ନୟାଗଡ଼ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ପରୀକୁ ନ୍ୟାୟ ପାଇଁ ସାରା ରାଜ୍ୟରେ ଏବେ ବିଜେପି ଆନ୍ଦୋଳନ ଜାରି ରଖିଥିବା ବେଳେ ଗତକାଲି ସନ୍ଧ୍ୟାରେ ବାଙ୍କୀ ବିଜେପି ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ବିଜେପି କାର୍ଯ୍ୟାଳୟଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରି ବାଙ୍କୀ ବଜାର ପରିକ୍ରମା କରିବା ସହ ପରୀର ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିବା ସହିତ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ସରକାରଙ୍କ ଅପାରଗତା ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ସରକାରଙ୍କ ଏସ୍ଆଇଟି ତଦନ୍ତକୁ ବିରୋଧ କରିବା ସହିତ ସିବିଆଇ ତଦନ୍ତ ଦାବି କରୁଛନ୍ତି ବାଙ୍କୀ ବିଜେପିର ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ। ରାଜ୍ୟରେ ଦିନକୁ ଦିନ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ଲାଗିଛି ଏବଂ ଖୋଦ ମନ୍ତ୍ରୀ ଅରୁଣ ସାହୁଙ୍କ ନିର୍ବାଚନ ମଣ୍ଡଳୀରେ ନିରୀହ 5 ବର୍ଷର କୁନି ଝିଅ ପରୀକୁ ହତ୍ୟା କରାଗଲା, ତାଙ୍କ ପରିବାରକୁ ନ୍ୟାୟ ମିଳିବା ବଦଳରେ ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼ାଇଲା, ତୁରନ୍ତ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦରକାର ବୋଲି ପ୍ରତିକ୍ରିୟା ରଖିଛନ୍ତି ଶ୍ରୀଯୁକ୍ତ ପାଢ଼ୀ। ସମସ୍ତ ଛୁଆ ବୁଲେଟିନ୍ ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ମୋ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।